ସାଙ୍ଗମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଅଛନ୍ତି ନା? ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ସାଙ୍ଗମାନେ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ସାଙ୍ଗମାନେ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା। ସାଙ୍ଗମାନେ ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ଦିନ। ଆପଣମାନଙ୍କ ଘରେ ବି ଆଜି ହେଉଥିବ ମାଣବସା ଗୁରୁବାର। ଚାଲନ୍ତୁ ଆମ ଘରେ ଆଜି କିନ୍ତୁ ମାଣବସା ଗୁରୁବାର ହେଉଛି। ଆପଣମାନଙ୍କୁ ଆଜିର ଡେଲି ରୁଟିନ୍ରେ ସେୟାର କରିବା। ଚାଲନ୍ତୁ ସାଙ୍ଗମାନେ ଯିବା ଆମେ ଦେଖେଇବା ଆପଣଙ୍କୁ ମୋ ଘରେ କେମିତି ମାଣବସା ଓଷା ହେଉଛି। ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ଦେଖନ୍ତୁ ଲକ୍ଷ୍ମୀ ଠାକୁରଙ୍କର ପୂଜା ପାଇଥିଲେ। ପୂଜା ହେଇଯାଉଛି ମୋ ଘରେ ପୋଡ଼ ଦିଆ କାକରା ପିଠା ତିଆରି ଦେଖିପାରୁଥିବେ ସାଙ୍ଗମାନେ ଆମ ଓଡ଼ିଆ ଘରର ପରମ୍ପରା ଦେଖିପାରୁଥିବେ କେମିତି ଆଜି ମାଣବସା ଗୁରୁବାର ଲକ୍ଷ୍ମୀଙ୍କର ଚିତା ଅଙ୍କା ହେଇଛି। ସବୁଆଡ଼େ ଝୁଟି ପଡ଼ିଛି ସବୁ ଘର କାନ୍ଥରେ ବାଡ଼ିରେ ସବୁଆଡ଼େ ଝୁଟି ପଡ଼ିଛି। ଆମର ଓଡ଼ିଆ ଘର ପରମ୍ପରା ଏଇଟା। ଆଜି ମାଣବସା ଗୁରୁବାର ଥିଲା ଦେଖିଲେ ଆପଣମାନେ ସେୟାର କଲେ ଆଜିର ଡେଲି ରୁଟିନ୍ରେ। ସାଙ୍ଗମାନେ ଏବେକାର ସମୟ ହେଉଛି 9:40। ଏବେ ଶୋଇବାକୁ ଯିବୁ। ସାଙ୍ଗମାନେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ।